ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନସ୍ଥ ଢେଙ୍କାନାଳିଆ ଛକ ନିକଟରୁ ଗ୍ରାମବାସୀଙ୍କ ଦ୍ୱାରା ଜବତ ହେଲା ଚୋରା କାଠ ବୋଝେଇ ଗାଡି। ଖବରରୁ ପ୍ରକାଶ, ଆଜି ସକାଳୁ ପ୍ରାୟ 8 ଘଟିକା ସମୟରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଜିଲ୍ଲାକୁ ଏକ ନମ୍ବର ବିହୀନ ଟାଟା ମ୍ୟାଜିକରେ ଲକ୍ଷାଧିକ ଟଙ୍କାର ଚୋରା କାଠ ସିଲପଟ ବୋଝେଇ ହୋଇ ଯାଉଥିବାର ଢେଙ୍କାନାଳ ଛକଠାରେ ଦେଖିବାକୁ ପାଇ ଗ୍ରାମବାସୀମାନେ ଅଟକ ରଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଆସି କାଠ ବୋଝେଇ ଗାଡିଟିକୁ ଜବତ କରିଥିଲେ। ହେଲେ ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଥିଲେ। କାଠ ବୋଝେଇ ଭ୍ୟାନ୍ଟିକୁ ବନ ବିଭାଗ କର୍ମଚାରୀ ଜବତ କରି ମୋରଡ଼ା ସ୍ଥିତ ରେଞ୍ଜ କାର୍ଯ୍ୟାଳୟକୁ ନେଇଯାଇଥିଲେ। ଦୈନନ୍ଦିନ ରାସଗୋବିନ୍ଦପୁର ରେଞ୍ଜର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର କାଠ ବୋଝେଇ ଚୋରା ଚାଲାଣ ଚାଲିଥିବା ବେଳେ ବନ ବିଭାଗର ଏଥିପ୍ରତି ଦୃଷ୍ଟି ନ ପଡିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୋରା ଗାଡି ଗୋଟିଏ କାଠ ଗାଡି ଯାଉଥିଲା, ତାଙ୍କୁ ଅଟକେଇକି ଆମେ ଫରେଷ୍ଟ ଏବଂ ପ୍ରଶାସନକୁ ଆମେ ଜଣାଇଦେଲୁ। ମୁଁ ଡେଙ୍ଗାନାଳୀ ଛକରେ ଥିଲି, ଗୋଟେ ଚୋରା ଗାଡ଼ିଟା ଯାଉଥିଲା ବେଳେ ଆମେ ଗୋଟେ ଜାଗାରେ ବସିଥିଲେ। ସେତିକି ସମୟରେ ଏତେ ରେଞ୍ଜରେ ଗଲେ ସେ ଯାହା ହଉ ଫରେଷ୍ଟ ଡିପାର୍ଟମେଣ୍ଟ ଡେଙ୍ଗାନାଳୀ ଛକ ପାଖରେ ସେମାନେ ଧରିଥିଲେ। ଜିନିଷ ହେଉଛି ଗୋଟେ ଗଳିକୁ ଏମିତି ଢକିଲେ ଯାହାକି ଫଳରେ ସେଠି ଗୋଟେ ବୁଢ଼ୀ ଲୋକଟାକୁ ମାରିଦେଇଥାନ୍ତେ। ସେଇ ଗୋଟେ ଜିନିଷ ହେଉଛି, ସେଥିପାଇଁ ଆମକୁ ଦୁଃଖ ଲାଗିଲା। ସେଇଟା ହେଉଛି ନଳଗଜାଠୁ ସେ ଜଳେଶ୍ୱରକୁ ଯିବା ପାଇଁ ସେମାନେ ଯାଉଥିଲେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଫାଷ୍ଟ ଆସିଲେ, ତାପରେ ପୋଲିସ ଡିପାର୍ଟମେଣ୍ଟ, ସେମାନେ ଆସିକି ଯାଉ ଜବତ କରି ନେଇଛନ୍ତି। ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମ୍ୟଫ୍ ଟିଭି।